ନୂଆ ବର୍ଷରେ ଅନେକ ଅନେକ ସମସ୍ତଙ୍କୁ ଆଶା କରେ। ଆଉ 2025 ସମସ୍ତଙ୍କୁ ସୁଖମୟ ହେଉ ଓ ମଙ୍ଗଳମୟ ହେଉ। ଦେଖ ଆରମ୍ଭ କରିବା ଆଜି ପାଇଁ ଭିଡ଼ିଓ। ବର୍ତ୍ତମାନ ଆଜି ଦ୍ୱିପହରେ ଗୋଟିଏ ନୂଆ ଭିଡ଼ିଓ ଚାଲିବ। ଗାଁରେ ସୁଟିଂ ଗୋଟିଏ କରାଯିବ। ଦେଖ ଆମର କୁନି ବାଛୁରୀ ଶୋଇଛି ପିଢ଼ ଉପରେ, ପବନ ଦଉଛି, ସନସନିଆ ପବନ, ଶାନ୍ତିରେ ଶୋଇଛି। ନାମ ହେଉଛି ଭୋଳାନାଥ ଶମ୍ଭୁ। ଦେଖନ୍ତୁ ଆମର ଆମ୍ବ ଆଚାର କରିବା ପାଇଁ ଶୁଖେଇକି ରଖିଛନ୍ତି। ଆମ୍ବ କାଟିକି ସବୁ ଦେଖନ୍ତୁ ଭଲ ଭାବରେ। ଇଏ ଗୋଟେ ବମ୍ବରେ ପୁରା ହେଇଥିବ, ହଳଦିଆ ଦେଖାଯାଉଛି। ଇଏ ଆମର ଗୋଟେ ତ ଟାଙ୍କୁରା ତ ହୋଇଛି, ଆଉ ସବୁ କଟା ହେଇକି ରହିଛି। ଇଏ ସବୁ ଖଣ୍ଡ ଖଣ୍ଡ କରିକି ବଢ଼ିଆ ସୁନ୍ଦର ସଜା ହେଇକି ରହିଛି ଖରାରେ। ଦେଖି ନିଅନ୍ତୁ ଆମର। ଦେଖନ୍ତୁ ଆମର ମା ଭାଉଜ ଆମ୍ବ କିଣିକି ଆଣିକି ତାକୁ ପନିକିରେ କାଟିକି ସାଇଜ୍ କରିକି ମିଶେଇକି ଲୁଣ ପାଣି ଦେଇକି ତାକୁ ଦେଖ ଭଲ ଭାବରେ ବମ୍ବରେ ନାଇକି ଶୁଖା ହେଇଛି। ଏଠି ବାଲ୍ଟିରେ ଶୁଖା ହେଇଛି, ଏଠି ଡେକ୍ଚିରେ ପ୍ଲାଷ୍ଟିକ ମଡ଼ିଆରେ ଶୁଖା ହେଇଛି, ଟିକେ ଛୋଟ ମଡ଼ିଆରେ ଶୁଖା ହେଇଛି, ଭଲ ଭାବରେ ଶୁଖା ହେଇଛି। ଦେଖି ନିଅନ୍ତୁ। ମା ତମେ ଆମ୍ବ କୋଉଠି କିଣିକି ଆଣିଲ? ଗାଁରୁ। କେତେ ଲେଖା ଦେଇକି? 15 ଟଙ୍କା। କେତେ କିଲୋ? 5 କିଲୋ। ଆମ୍ବ କ'ଣ କାଟିଦେଲ? କାଟି କ'ଣ କାଟିଲ ଦେଖେଇଲ? ଦେଖାଯାଉଛି ତ। ଆମେ କ'ଣ ହାତ ଧରି କହିଲ ଆମ୍ବ କ'ଣ? ହଁ, ଆମ୍ବୁଲ କ'ଣ ହଳଦିଆ କ'ଣ କରିକି ଦେଖେଇଲ? ହଳଦିଆ କ'ଣ ଆଚାର ହବ ଯେ ଆମେ ଜାଣିଛୁ। ଆମେ ଯେ ଆଚାର କ'ଣ ସବୁ ପକାଯାଏ? ମସଲା, ଜିରା, ଲଙ୍କା, ଫୁଟଣ ପଡ଼ିବ। ହଉ, ଆଚ୍ଛା, ଗୁଡ଼ ପଡ଼ିବ। ହଉ, ଆମ୍ବୁଲ ଖଟା ହେବ। ହଉ, ଦେଖନ୍ତୁ ଆମର ସଜ ହେଉଛନ୍ତି। ମୁଁ ଏଠାରେ ସାଇକେଲ କାଢ଼ିଲି, ଆଉ ବର୍ତ୍ତମାନ ଯିବି ଗାଁ ଆଡ଼କୁ ବୁଲିବାକୁ ସୁଟିଂ ଖତ। ଦେଖ ଆମ ଗାଁ ଆଡ଼ିକି ଯାଉଛି ରାସ୍ତା ଯାଉଛି, ରାସ୍ତା ଆଡ଼ିକି ଯାଉଛି ବୁଲିବାକୁ ଦେଖିବାକୁ। ଦେଖ ଆମର ସୁଟିଂ ହେଉଛି। ଏସବୁ ଗଛ ଲଗା ହେଇଛି, ଝାଉଁଳି ହେଲାଣି। ଏଠି କ୍ଲବ ଘର। ଡିଜାଇନ ଭଲ ଘର ଠାର ହେଇଛି। ଦେଖନ୍ତୁ ରାସ୍ତା ସବୁ କଳା ତିଆରି ହେଇଛି। ଆମର ଭାଇମାନେ କୁଆଡ଼ୁ ଆସିକି ରାସ୍ତା ବନେଇଛନ୍ତି। ରାସ୍ତା ତିଆରି ଚାଲିଛି। ଏଠି ଆମର ବଡ଼ ପାର୍କଟେ ଅଛି, ସେଠି ସବୁ ଖେଳୁଛନ୍ତି। ଆଉ କ୍ରିକେଟ ବଲ୍ ସବୁ, ଆଉ ଫୁଟବଲ୍, ଆମର ହକି, ସବୁ ପ୍ରକାର ସବୁ ଖେଳୁଛନ୍ତି। ଏଠି ଆମର ସୁଲ ଗଡ଼ିଆ, ଆମର ବିଲ ବାଡ଼ି, ସୁଲ ଗଡ଼ିଆ, ଚାଷ କରୁଛନ୍ତି, ସବୁ କରୁଛନ୍ତି। ପାର୍କରେ ଦେଖନ୍ତୁ କେତେ ଜିନିଷ ଖେଳା ଚାଲିଛି। ମୁଁ ରାସ୍ତାରେ ଯାଉଛି, ଦେଖନ୍ତୁ ଝୁଲଣା ଅଛି ପାର୍କରେ। ଦେଖ ଏଇ ରାସ୍ତାରେ କଡ଼େ ଯାଉଛି ତ।